ପ୍ରତିଦିନ ପାଣି ଚିନ୍ତା, ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ, କେବେ ସରିବ ଜଳ କଷ୍ଟ? ଏଭଳି ପ୍ରଶ୍ନ କରୁଛି ମଲଡିହା ସାହି। ବାଲେଶ୍ୱର ଜିଲ୍ଲା ପୌର ପରିଷଦର ଏକ ନମ୍ବର ୱାର୍ଡର ଏ ହେଉଛି ଦୃଶ୍ୟ। ହାଣ୍ଡି ଗରା ବାଲ୍ଟି ଧରି ପାଣି ପାଇଁ ଭାଳେଣି, କିଏ ଆଗେ ନେବ ଆଉ କିଏ ପଛେ, ଟ୍ୟୁବେଲ ଲାଗେ ପାଣି ନେବାକୁ ମାରପିଟ। ସାହିରେ ବାସ କରନ୍ତି 200ରୁ ଅଧିକ ପରିବାର, ଚାରୋଟି ଟ୍ୟୁବେଲ ଥିବା ବେଳେ ଦୁଇଟି ଖରାପ, ଆଉ ଦୁଇଟିରୁ ବାହାରୁଥିବା ପାଣି ପିଇବା ଅନୁପଯୋଗୀ। କମ୍ପ୍ଲେନ୍ ଦେଇସାରିଲେଣି, ସେ ବି ଶୁଣୁନାହାନ୍ତି, ହେଇଯିବେ ହେଇଯିବେ ହେଇଯାଉଛି, ଏଇ କମ୍ପ୍ଲେନ୍ ଦେଉଛି, ମ୍ୟୁନିସିପାଲିଟିରେ ବି କମ୍ପ୍ଲେନ୍ ଦେଇସାରିଲେଣି, ସେ ବି ଶୁଣୁନାହାନ୍ତି। ତାପରେ ଏଠି ଯେ ଯାଉଛି ଗୋଟେ ଲୋକ ଅଛନ୍ତି ନନ୍ଦବାବୁ ବୋଲି, ସିଏ ପାଣି ପାଇଁ ବି ତାଙ୍କର ସବୁ ବୁଝାବୁଝି କରନ୍ତି, ତାଙ୍କୁ ବି ଆମେ ବହୁତ ଥର କହିସାରିଲୁଣି, କହିଲେ ଆମେ ସେ ଲାଇନ୍ରେ ଆମେ କିଛି ନୁହେଁ। ତାପରେ କେଉଁଠି ପାଇପ୍ ଫାଟିଯାଇଛି, ସିଏ କହୁଛନ୍ତି ଯେ ହଁ ଆମେ ସେ ପାଇଁ କିଛି ନୁହେଁ, ତୁମେ ଯାଇକି ଉପରକୁ ଅର୍ଡ଼ର ଦିଅ। ଉପରୁ କେଉଁଠି ଅର୍ଡ଼ର ଦେବା, ଆମେ ତ ସବୁ ଯେଇ ପାଖରୁ ଆସିଲେଣି, ତଥାପି ଆମ କଥା କେହି ଶୁଣୁନାହାନ୍ତି। ଆସୁ ତ ନାହିଁ ଟିକେ, ଆଉ ସେଇରକୁ ଚଳୁଛେ, ଛାଙ୍କି ମାଙ୍କିକି ପାଣି ପିଉଛେ, ହେଉଛୁ ନାଇଁ ଧରିକି ପାଣି ନେଉଛେ, ଆଉ ସେ ପୋଖର ପାଇଖାନା ପାଣି ଆଉଛୁ। ହଁ ମାରପିଟା ପୁଟି ହେଉଛୁ, ପାଣି ଯେତେବେଳେ ନ ପାଉଛନ୍ତି ମାରପିଟା ପୁଟି ହେବେ ନା, ଝଗଡ଼ା ହେଉଛୁ ନିଜ ନିଜ ଭିତରେ ଝଗଡ଼ା ମାରପିଟା ପୁଟି। ଖାଲି ସେତିକି ନୁହେଁ, ଘରକୁ ଘର ପାଣି ସଂଯୋଗ ବି ଏଠି ଲୋକ ଦେଖାଣିଆ, ସବୁ ଘରକୁ ପାଇପ୍ ଲାଇନ୍ ପଡ଼ିଛି, ସର୍ବସାଧାରଣଙ୍କ ପାଇଁ ମଧ୍ୟ ପାଣି ନେବାର ବ୍ୟବସ୍ଥା ରହିଛି। ହେଲେ ଆଜିକୁ ମାସେରୁ ଉର୍ଦ୍ଧ୍ୱ ହେବ ଟ୍ୟାପ୍ରୁ ପାଣି ବାହାରୁ ନାହିଁ, ମାତ୍ର କେତୋଟି କଳକୁ ପାଣି ଆସୁଛି ତାହା ନ ଆସିବା ସହ ସମାନ। ଗୋଟିଏ ବାଲ୍ଟି ଭର୍ତ୍ତି ହେବାକୁ ଲାଗୁଛି ଅଧଘଣ୍ଟା। ଅମୃତ ଯୋଜନାରେ ପାଣି ପାଇପ୍ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବାରୁ ସେଠାରେ ମଧ୍ୟ ପାଣି ଆସୁନାହିଁ, ଫଳରେ କିଛି ଲୋକେ ପୋଖରୀରୁ ଦୂଷିତ ପାଣି ଆଣି ଛାଣି ପିଉଛନ୍ତି। ବର୍ଷ ହେଲାଣି ଆମର ସେପଟୁ କଳକୁ ଯାଇ ନାହିଁ ପାଣି, ଆଉ ଗୋଟେ ଏଇଠି ରାସ୍ତା କଳ ପାଣି କାରବାର କରୁଛେ, ସିଏ ବି ନାହିଁ ଦୁନିଆ ଅପରିଷ୍କାର, ଆମେ କେମିତିଆ କାରବାର କରିବା? ଯାହାକୁ ବି ଜାଣିଲା ବେଳକୁ ସିଏ ବି ତ କିଛି କାମ କରୁନାହାନ୍ତି, ଲାଷ୍ଟ ଆମେ ହିଁ ଅସୁବିଧା ଭୋଗୁଛେ। ଏ ଗଡ଼ିଆ ଗଡ଼ିଆ ପାଣି ଗଡ଼ିଆର ଯଦି ବି ନଥାନ୍ତା ଆମେ ଭାରି ଅସୁବିଧା ଭୋଗିଥାନ୍ତେ, ଯାହା ହଉ ସେଇଥିରୁ ଟିକେ କାରବାର କରୁଛେ, ଏ ଗାଧେଇଲା ବେଳକୁ ହେଇ ଥଣ୍ଡା ଜ୍ୱର ଧରି ନେଉଛୁ। ଏ ସମ୍ପର୍କରେ ଆମେ ଜନସ୍ୱାସ୍ଥ୍ୟ ବିଭାଗର ଜେଇ ଅନୁପମା ସାହୁଙ୍କୁ ଭେଟିଥିଲୁ, ହେଲେ ସେ ଏ ବାବଦରେ ଆଗରୁ ଜାଣିନଥିବାର କହିଥିଲେ, ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ ମୁଁ ଜାଣିଛି, ସେଠି ତ ନୂଆ ଲାଇନ୍ରେ ପାଣି ଛଡ଼ା ହେଇଥିଲା, ତ ଲିକେଜ୍ ହେଉଛି ସେଠି, ତାକୁ ମୁଁ କହିଛି, ଆମର ସେ ଯେ କାମ କରୁଛନ୍ତି ତାଙ୍କୁ କହିଛି, ସେ ଆଜି ହିଁ ତାକୁ ସମାଧାନ କରିଦେବେ। ଆଗରୁ ମୁଁ ଜାଣିନଥିଲି, ତ ପାଣି ଛାଡ଼ିଥିଲି ନୂଆ ଲାଇନ୍ରେ, ଆଜି ହିଁ ମୋତେ ଜଣାପଡ଼ିଲା କି ସେପଟ ଏରିଆରେ ପାଣି ନାହିଁ, ତେଣୁ ମୁଁ ଆଜି ତାକୁ କହିଛି ସେ ତାକୁ ସମାଧାନ କରିଦେବା। ଅଛି ରାତି ପାହିଲେ ପାଣି ପାଇଁ ସଂଘର୍ଷ ଆଉ କେତେ ଦିନ, ମଲଡିହ ସାହି ବାସିନ୍ଦାଙ୍କ ଗୁହାରି କେବେ ପଡ଼ିବ ପ୍ରଶାସନ କାନରେ, ଆଉ କେବେ ଦୂର ହେବ ଏହି ଜଳ କଷ୍ଟ? ବାଲେଶ୍ୱର ଜିଲ୍ଲା ମଲଡିହା ସାହିରୁ ଭିଡିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ୍।